ପିଲାମାନେ ଆଜି ଆମେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ବିଷୟରେ ପଢ଼ିବା। ରାଘବ ହେଉଛନ୍ତି ରାମଚନ୍ଦ୍ର। ରଘୁ ଯୋଗ ଅ ସମାନ ରାଘବ ଅର୍ଥ ହେଲା ରଘୁବଂଶର ଦାୟାଦ। ଲଙ୍କା ଲଙ୍କା ହେଉଛି ଶ୍ରୀଲଙ୍କା। ଯାତ୍ରା ଅନୁକୂଳ ଯାତ୍ରା ଆରମ୍ଭ କରିଛନ୍ତି। ଏଠାରେ ରାଘବ ବା ରାମଚନ୍ଦ୍ର ଶ୍ରୀଲଙ୍କାକୁ ଯାତ୍ରା କରିଛନ୍ତି। ଏଟା ହେଉଛି କବିତାର ଅର୍ଥ। କାହାଣୀଟି ରାମାୟଣରୁ ଆନିତ। ଯେଉଁ ରାମାୟଣ ବିଷୟରେ କି ଆମେ ଘରେ ଶୁଣିଛୁ ପଢ଼ିଛୁ। ରାମାୟଣ ଆଗ୍ରହପୂର୍ଣ୍ଣ, ମନୋରଞ୍ଜନ ଧର୍ମୀ, ପୁରାଣ ବିଷୟରେ ବର୍ଣ୍ଣିତ ହୋଇଛି। ରାମାୟଣ ଆମର ଧର୍ମଗ୍ରନ୍ଥ ଭାବରେ ଘରେ ପୂଜା କରାଯାଏ। ଏହି ବିଷୟକୁ ଲେଖିଛନ୍ତି ଉପେନ୍ଦ୍ର ଭଞ୍ଜ। ସପ୍ତଦଶ ଅଷ୍ଟାଦଶ ଶତାବ୍ଦୀର ସେ ହେଉଛନ୍ତି କବି। ଓଡ଼ିଆ ସାହିତ୍ୟର ବଳିଷ୍ଠ କବିତ୍ୱ ପାଇଁ ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ଭାବରେ ପରିଚିତ। ବିଭିନ୍ନ କବିମାନଙ୍କୁ ବିଭିନ୍ନ ଉପାଧି ଦିଆଯାଇଥାଏ। ଉପେନ୍ଦ୍ର ଭଞ୍ଜ ହେଉଛନ୍ତି କବି ସମ୍ରାଟ। ସେ ସପ୍ତଦଶ ଶତାବ୍ଦୀରେ ଭଞ୍ଜନଗରର ନିକଟରେ ଥିବା ଘୁମସର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ଉପେନ୍ଦ୍ର ଭଞ୍ଜ ରାମ ତାରକ ମନ୍ତ୍ର ଜପ କରି କବି ହୋଇପାରିଥିଲେ। ତାଙ୍କର ଲେଖାଗୁଡ଼ିକ ହେଲା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ବୈଦେହୀଶ ବିଳାସ, ରସିକ ହାରାବଳୀ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, କଳା କୌତୁକ, ଛାନ୍ଦଭୂଷଣ ଆଦି କାବ୍ୟ। ରସପଞ୍ଚକ ଯାହାକି ଗୀତାତ୍ମକ ଆଳଙ୍କରିକ ଉପରେ ତାଙ୍କର କୃତିତ୍ୱ। ଗୀତା ଅଭିଧାନ ଇତ୍ୟାଦି ସେ ରଚନା କରିଛନ୍ତି। ଏହି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିଙ୍କ ବୈଦେହୀଶ ବିଳାସ କାବ୍ୟରୁ ଆନିତ, ଯାହାକି ତାଙ୍କର 40 ନମ୍ବର ଛାନ୍ଦ ଅଟେ। ଏହି ବୈଦେହୀଶ ବିଳାସ ଯେହେତୁ ରାମଙ୍କ ବିଷୟରେ ଲେଖାଯାଇଛି, ବର୍ଣ୍ଣିତ ହୋଇଛି, ଏହାକୁ ରାମକାବ୍ୟ ମଧ୍ୟ କୁହାଯାଏ। ବଳିଲା ରାଘବ ଆଶା ସୀତା ପ୍ରାପତିରେ। ବଳିଲା ଏଠାରେ ରାଘବ ବା ରାମଚନ୍ଦ୍ରଙ୍କର ମନ ବଳିଲା, ମାନେ ଆଗ୍ରହ ହେଲା, ଇଚ୍ଛା ପ୍ରକାଶ କଲେ, ତାଙ୍କ ମନରେ ଆଶା ଜାତ ହେଲା ଯେ ସୀତାଙ୍କୁ ପ୍ରାପ୍ତି କରିବା ପାଇଁ, ସୀତାଙ୍କୁ ପାଇବା ପାଇଁ। ଯେହେତୁ ବୀର ହନୁମାନଙ୍କ ଦ୍ୱାରା ସୀତାଦେବୀ ଲଙ୍କାଗଡ଼ରେ ଥିବାର ସୂଚନା ପାଇସାରିଥିଲେ, ତେଣୁ ତାଙ୍କୁ ଅତିଶୀଘ୍ର ପ୍ରାପ୍ତି କରିବା ପାଇଁ ତାଙ୍କର ଆଗ୍ରହ ହେଲା। ଆଉ ଏଥିପାଇଁ ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ। ବିଚାର କଲେ ଯେ ସିନ୍ଧୁକୁ, ସମୁଦ୍ରକୁ, ଗୋଟେ ସିନ୍ଧୁର ଅର୍ଥ ହେଉଛି ସମୁଦ୍ର, ସମୁଦ୍ରକୁ ପୋତି ଦେଇ, ପର୍ବତ ଦ୍ୱାରା ପୋତି ଦେଇ ମାର୍ଗ ନିର୍ମାଣ କରି ଲଙ୍କାଗଡ଼କୁ। କବିତାଟି ଆଶାବରୀ ରାଗରେ ରଚିତ ହୋଇଛି, ଯାହା ହେଲା ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ, ବୁଡ଼ି ଗଲା ପକାଇଲେ କପି ଯେତେ ଗିରି, ବୁଦ୍ ବୁଦ୍ ନଦୀ ସେ ଜଳ ଫିଫିକୃତ କରି। ଏବଂ ବାନର ସେନା ସାହାଯ୍ୟରେ ରାମଚନ୍ଦ୍ର ସେ କପି ମାନଙ୍କର ସାହାଯ୍ୟରେ ଗିରି ବା ପର୍ବତକୁ ସମୁଦ୍ରରେ ଯେତେ ପକାଇଲେ ତାହା ଫିଫିକୃତ କରି ବା ବୁଦ୍ ବୁଦ୍ କରି ବୁଡ଼ି ଯାଉଥିଲା, ଯାହା କବିଙ୍କ ଭାଷାରେ ଲେଖା ହୋଇଛି। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦ୍ ବୁଦ୍ ନ ଦିଶେ ଜଳ ଫିଫିକୃତ କରିଦିଏ।
ଏଠାରେ କପି ବା ବାନରମାନେ ସମୁଦ୍ରରେ ଯେତେ ପର୍ବତ ପକାଉଥିଲେ ତାହା ବୁଡ଼ି ଯାଉଥିଲା। ଏହି କାବ୍ୟର ସ୍ୱତନ୍ତ୍ରତା ହେଲା ବ ଆଦ୍ୟବର୍ଣ୍ଣ ନିୟମରେ ରଚିତ ହୋଇଛି। କବିତାର ପୃଷ୍ଠଭୂମି ହେଲା ଯେତେବେଳେ ପିତୃସତ୍ୟ ପାଳନ ପାଇଁ ରାମ 14 ବର୍ଷ ବନବାସ ଯାଇଥିଲେ। ସେ ବନବାସ ସମୟରେ ଲଙ୍କାଧିପତି ରାବଣ ମାତା ସୀତାଙ୍କୁ ଅପହୃତ କରି ନେଇଥିଲା ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ର ବାନର ସେନା ସାହାଯ୍ୟରେ ବାନର ରାଜ ସୁଗ୍ରୀବଙ୍କ ସାହାଯ୍ୟରେ ସମୁଦ୍ରରେ ସେତୁବନ୍ଧ ବାନ୍ଧିବାର କଥା ଏଠାରେ ବର୍ଣ୍ଣିତ ହୋଇଛି। ଏହି ପଦ୍ୟରେ ଉପେନ୍ଦ୍ର ଭଞ୍ଜଙ୍କର ଅଳଙ୍କାର, ଶବ୍ଦ ସଂଯୋଜନା, ସମାଜ ପ୍ରତି ବାର୍ତ୍ତା ବେଶ ଆଗ୍ରହପୂର୍ଣ୍ଣ ଓ ଶିକ୍ଷଣୀୟ ଅଟେ। ପିଲାମାନେ ଆଜି ଏତିକିରେ ଥାଉ। ପରବର୍ତ୍ତୀ କ୍ଲାସରେ ଆମେ ଆଗକୁ ପଢ଼ିବା। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ ବିନାଶନରେ ଶୟନ ସେ ଦର୍ଭ ଶୟନେ ଜି। ବିରାଟକାୟ ପର୍ବତ ଗୁଡ଼ିକ ଯେତେବେଳେ ସମୁଦ୍ର ବକ୍ଷରେ ଲୀନ ହୋଇଯାଉଥିଲା ସେତେବେଳେ ରାମଚନ୍ଦ୍ରଙ୍କ ମନରେ ବିସ୍ମୟ ଭାବ ପ୍ରକାଶ ହେଲା। ତେଣୁ ସେ ଜଳର ଅଧିପତି ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ କ'ଣ କଲେ ନା ବିନାଶନରେ, ବିନାଶନ ବିନା ଅସନ, ଅସନ କହିଲେ ଭକ୍ଷଣ, ବିନା ଭକ୍ଷଣରେ ନ ଖାଇକି ଉପବାସ କରି ଶୟନ କରିଥିଲେ ଦର୍ଭ ଶୟନରେ। ଦର୍ଭ କହିଲେ କୁଶ, କୁଶ ଶଯ୍ୟାରେ ଶୟନ କରିଥିଲେ। ଯେହେତୁ କୁଶ ଘାସ ଟିକେ ଧାରୁଆ ଶରୀରକୁ ଆଘାତ ଦେବ, ଅର୍ଥାତ୍ ସେ ଶରୀରକୁ କଷ୍ଟ ଦେଇ ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରୁଥିଲେ।